ଯେନ୍ ଶଶୀ ବର୍ଣ୍ଣ ଚତୁର୍ ଭୁଜଙ୍ଗ ଏ ଫୁଲ ଆଣ ଆଣୁଛି ଆଣୁଛି ଶଶୀ ବର୍ଣ୍ଣ ଚତୁର୍ ଭୁଜଙ୍ଗ ପ୍ରସନ୍ନ ବଦନ ଧ୍ୟାୟ ସର୍ବ ବିଘ୍ନଂ ପ୍ରଶାନ୍ତ ଇଦଂ ସର୍ବଦେବ ଲୋକାଭ୍ୟଂ ପୁଷ୍ପାଣି ବହୁଷଟେ ଇଦଂ ଇନ୍ଦ୍ରାଣୀ ଦଶ ଦିଗ ପାଳାଭ୍ୟଂ ପୁଷ୍ପାଣି ବହୁଷଟେ। ଆଚ୍ଛା ତମର ସେ ବାଳୁଙ୍ଗା ପୁଅ ବୁଢ଼ମଣି ଶୋଇଛନ୍ତି ନା ଉଠିଲେଣି? ସବୁବେଳେ ତା ପଛରେ କାହିଁକି ଏମିତି ପଡିଛ ଯେ? ସେ କଣ ତମର ଏମିତି ଖରାପ କରିଛି? ଶୁଣୁନ ତୋର ଅଫିସ ଟାଇମ ହେଲାଣି, ସେ ଅଫିସ ଯିବନି। ସେ କଣ ଜାଣିନି? ସେ ତମେ କହିଲେ ହିଁ ଜାଣୁଛି। ସେ ବାଳୁଙ୍ଗାକୁ ଉଠାଅ। ଓ ନମସ୍କାର। ବହୁତ ଭାଗ୍ୟର କଥା ସାର। ହଁ ସେ ସେ ଜଣେ ତ ଅଛି ଆଉ ହେଲା। ହଉ ଜାଡ଼ା
রাকেশ বাবু সে ফাইলটা পাঠিয়ে দেবে। আচ্ছা প্রধান বাবু, সাফাই
ବାବୁ ବୋଧେ ପ୍ରେମରେ ପଡିଛନ୍ତି ହେଲା ସାର୍ ଆସୁଛି ସାର୍ ଓ ଏଇଟା ନେହ ସାର୍ ଦେଇଦେବ ସାର୍ ନିସେଟା ଆସିବ ହଁ ସାର୍ ଯା ଆହୁରି ପୁଣି କ'ଣ ହ୍ୟାଲୋ ହ୍ୟାଲୋ ହଁ ହଁ ମୁଁ ସନ୍ତୋଷ କହୁଛି ସନ୍ତୋଷ କହୁଛ କେମିତି ଅଛ ମୁଁ ଭଲ ଅଛି ତମେ କେମିତି ଅଛ ମୁଁ ବି ଭଲ ଅଛି ଶୁଣ ତମକୁ ଗୋଟେ ମୁଁ କଥା କହିବାର ଥିଲା କି କଥା ମୁଁ ମୋ ବାବା ମାମାଙ୍କୁ ସବୁ କଥା କହିଦେବି କ'ଣ କହିବ ଆମ ଭଲ ପାଇବା କଥା ଶୁଣ ମୁଁ ତୁମକୁ ଭଲ ପାଏ ଆଉ ତୁମେ ବି ମୋତେ ଭଲ ପାଅ ଏ କଥା ମୁଁ ମାମା ବାବାଙ୍କୁ କହିଦେବି ମୋତେ ନ ପଚାରି ତମେ କେମିତି ବାପା ମାଙ୍କୁ କହିଦେବ ଆରେ ଏଥିରେ ପଚାରିବାରେ କ'ଣ ଅଛି ତୁମେ କ'ଣ ମୋତେ ଭଲ ପାଉନ ହଁ ମୁଁ ତୁମକୁ ଭଲ ପାଏ ସତ କିନ୍ତୁ ବାହା ହେବିନି ଆରେ ଆରେ ତମେ ଏମିତି କ'ଣ କହୁଛ ହଁ ମୁଁ ଜାଣିଛି ତମେ ମଜା କରୁଛ ନା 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 ମୁଁ ମଜା କରୁନି ସତ କହୁଛି ସତ ଆଚ୍ଛା ତମେ ମୋତେ କହିଲ ମୋର କେଉଁ ଗୁଣଟି ତମକୁ ଭଲ ଲାଗିଲାନି ଯେ ମୋତେ ବାହା ହେବନି ଆମେ କେବଳ ଦୂରତ୍ୱର ବନ୍ଧୁ ଦୂରରୁ ହିଁ ପର୍ବତ ସୁନ୍ଦର ଲାଗେ ତେବେ ଆମେ ଦୂରରୁ ଏମିତି ଦେଖାଦେଖି ହେଉଥିବା କିନ୍ତୁ ବାହା ଜମା ହେଇପାରିବାନି ଆରେ ତମେ ଏମିତି କ'ଣ କହୁଛ ଏ ମୋ କଥା ତ ଶୁଣ ମୁଁ ବାହା ହେବିନି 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 ଠିକ ଅଛି ତାହେଲେ ମୋର ବି ଆଉ ତମ ସହିତ କଥା ହେବାର ନାହିଁ ହେଲେ ସନ୍ତୋଷ ସନ୍ତୋଷ ଆରେ ଫୋନ କାଟିଦେଲି ନା କ'ଣ ହଉ ଶୁଣ ଆମେ ଯିବୁ କ'ଣ କହୁଛୁ
ଯିବା ସତରେ ମାମା ବାପା ସତରେ ହେଲା ତୁ ମୋ ରିପୋର୍ଟ ତୋ ପାଇଁ କରିବୁ ପ୍ରଥମେ ଯାଇକି ଜଳିଖା ଖା ଆସୁଛୁ ର ଶୀଘ୍ର ବାହାରନ୍ତୁ ଶୀଘ୍ର ଯାଆନ୍ତୁ ବାପା ଆରେ ତୁ ଏତେ ତର ତର କାଇଁ କହୁଛୁ କହିଲୁ ଏ ଝିଅ ଗୁଡ଼ିକ ଜଲ୍ଦି ଦେଖିଦେବ ମାମା ହଉ କ'ଣ ଚାଲିଛି ମା ପୁଅର ହଉ ହେଲା ହେଲା ବାବା ମୁଁ ଆମ ପଳେଇ ଆସିଲିଣି ମୋ କଥା ହେଇଥିଲି ଶୁଣ ସବୁ ସତ କଥା କହିଲ ବିଶ୍ୱାସ କର ଝିଅର ବାପା ମା ଏତେ ଭଲ ଲୋକ ଆମକୁ ପୁରା ଛାଡୁ ନଥିଲେ ଆସିଲାବେଳକୁ ଖାଲି କହୁଥିଲେ ଏଇଟା ଖାଅ ସେଇଟା ଖାଅ କେତେ ଖାଇବୁ ଆମକୁ କହିଲେ ନା ବାହାଘର ପରେ ସବୁ ଖିଆ ପିଆ ହେଲା ଠିକ ଅଛି ବହୁତ ସୁନ୍ଦର ବଢିଆ ଝିଅଟେ ଆଉ ଶୁଣ ବୋଉ କହୁଥିଲା କୁଆଡେ ତିନି ଦିନ ହେଲା ଖାଇ ନଥିଲୁ ବୋଲି ଏବେ ଯିବୁ ଖାଇବୁ ଖାଇବୁ ପ୍ରଥମେ କଥା ଯିବୁ ଖାଇବୁ ହ୍ୟାଲୋ ହଁ ଅନିତା ମୁଁ ସନ୍ତୋଷ କହୁଛି ତମେ ଏତେ ଭଲ ଝିଅ ବୋଲି ମୁଁ ଜାଣିନଥିଲି କେମିତି ଜାଣିଲ ଆଚ୍ଛା ମୁଁ ତୁମ ସହିତ ମିଶିବାକୁ ଚାହୁଁଛି ନା ମୁଁ ଜମା ମିଶିବିନି ଆରେ ତମେ କ'ଣ ମଜା କରୁଛ ନା ମୁଁ ମଜା କେବେ କରିନି ମୁଁ ତ ମିଶିବିନି
କହିଲି ନା ମୁଁ ଆସିବିନି ବୋଲି। ଆଚ୍ଛା କଥା, ତମେ କାହିଁକି ମିଶିବନି କହିଲ? ଆଜି ସନ୍ଧ୍ୟା 5:30ରେ ତମେ ମୋତେ ପାର୍କରେ ଦେଖା କରିବ, ଆଉ ତମେ ଯେମିତି ହେଲେ ବି ଆସିବ ସେଠି, ମୁଁ ତୁମର ଅପେକ୍ଷାରେ ଥିବି। କିନ୍ତୁ ମୁଁ ତ ଜମା ଆସିବିନି, ତାହେଲେ ତମେ କ'ଣ କରିବ? କହୁନ କ'ଣ କରିବ, ଆରେ କ'ଣ କରିବ କହୁନ। ଇଏ କି କଥା, ତୁମେ କ'ଣ ଛୋଟି ନା ମୋଟି ଯା ଆସିପାରିବନି? ତୁମେ ଯାହା କହିଲେ ବି ମୁଁ ଜମା ଦୁଃଖ କରିବିନି। ଶୁଣ, ତମେ ଯଦି ନ ଆସିବ ମୁଁ ବିଷ ଖାଇ ଆତ୍ମହତ୍ୟା କରିଦେବି। ହଁ, ମରିଯିବ? ହ୍ୟାଲୋ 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 ସନ୍ତୋଷ, ସନ୍ତୋଷ ହ୍ୟାଲୋ। ସେ କ'ଣ ମୋତେ ଏତେ ଭଲ ପାଉଛି? ହେଲେ ମୁଁ ଯିବି କେମିତି? ନା, ମୁଁ ଯିବିନି। ଯଦି ମୁଁ ନଯାଏ ତାହେଲେ ସେ ମରିଯିବ? ସତରେ କ'ଣ ଜହର ପିଇଦେବ? ଏ ପାର୍କ ଭିତରେ ବି ଭିକାରୀ। ସେଇଥିପାଇଁ ମୁଁ ତୁମକୁ କହୁଥିଲି ବାହା ହେବିନି ବୋଲି। ନା, ମୁଁ ତୁମକୁ ଭଲ ପାଇଛି, ଗୋଟିଏ ହୃଦୟ ସହିତ ଗୋଟିଏ ହୃଦୟର ମିଳନ ହେଇଛି। ମୁଁ ତୁମର ଅକ୍ଷମତା ଦେଖି ଭଲ ପାଇନି। ତା ମାନେ କ'ଣ, ଅକ୍ଷମ ଝିଅ ବାହା ହେଇପାରିବେନି? ମୁଁ ତୁମକୁ ଭଲ ପାଏ, ଆଉ ମୁଁ ତୁମକୁ ହିଁ ବାହା ହେବି। ଆଚ୍ଛା, ତୁମ ବାପା ମା ମୋତେ ବୋହୁ କରିବାକୁ ରାଜି ହେବେ ତ? ମୋ ବାପା ମା ଦୁନିଆରେ ସବୁଠୁ ଭଲ ଭଲ ବାପା ମା, ଆଉ ମୋ କଥା ସେ ନିଶ୍ଚୟ ରଖିବେ।
ମୁଁ ସ୍ଥିର କରିସାରିଛି, ଯଦି ମୁଁ ବାହାହେବି ତୁମକୁ ହିଁ ବାହାହେବି। ସବାସ ମେଟା ବାବା ମାମା ସବାସ, ତୁ ହେଉଛୁ ପ୍ରକୃତରେ ମୋର ପୁଅ। ଆରେ ତତେ ଆମେ ଲୁଚାଇଥିଲୁ କଥାଟି, ଏ ଝିଅଟାକୁ ଆମେ ଦେଖିଥିଲୁ, ତୋ ମନ ବୁଝିବା ପାଇଁ ଆମେ ତତେ କହିନଥିଲୁ, ତଥାପି ବାପା ମାର ଗର୍ବ ତୁ ରଖିଛୁ। ହ୍ୟାଲୋ ମା, ନା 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 ଶୁଣ, ବାଳ ପାଚିଗଲା ବୋଲି ଆମେ ବୁଢ଼ା ବୁଢ଼ୀ ନୁ, ଆମେ ପୁରା ଏଜ୍ କର। ଶୁଣ ଆଉ ଅଳକି ନାହିଁ, ଘାଣ୍ଟ ଦେଲୁ, ହଁ ଏଇ ହାତଟି ଆମେ ବହୁ କରି ନେଉଛୁ। ବାପା ତୋ ହାତଟି ଦେଲୁ, ଆଜିଠୁ ତମେ ଦେଲୁ ନ ଘର ସଂସାର କରି ରହିବ ହେଲା। Thank you.